ଆଉ ସେ ସୁରତ ଫେରନ୍ତାକୁ ଆଉ ଗାଳି ଦବନି ତ ମଉସା? ବୁଝିଲ ମାଷ୍ଟ୍ରେ, ତମେ ସିନା ମନରେ ଭୟଟାକୁ ଜମାଟ ବାନ୍ଧି ସ୍କୁଲକୁ ଯା ଆସ କରୁଛ, ତ ଦେଖିବ ଆମ ଗଞ୍ଜାମ ଜିଲ୍ଲାକୁ ନା କ'ଣ ଆସିବ ନା କିଏ ସଙ୍ଗରୋଧ ରହିବ। ଆମ ଗାଁକୁ ପୁରା ଅଭୟ ଦାୟିନୀ ବୁଢ଼ୀ ଠାକୁରେ ଜଗିଆ ଅଛନ୍ତି। ଇଏ ପରା ଆମ ଗାଁର ଇଷ୍ଟ ଦେବୀ। ହଁ, ଆଚ୍ଛା, ସତ କହୁଛ ମଉସା? ହଁ। ହଁ, କରୋନା ରୋଗ କାହାକୁ ବି ହେଇପାରେ। ହଁ, ଟିଭିରେ ପରା କହୁଥିଲା, ଜାତି ଧର୍ମ ଗୋତ୍ର ଏ ସବୁ କାହାକୁ ଖାତିରି କରେନି। ଆରେ, ଏ ଖବରଟା ଶୁଣିଛ ନା ଜାଣିନ? ଏଇ ରୋଗ ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କୁ ପରା ହେଇଛି। ହବ। ଏ କଥା ଜାଣିନ ତମେ? ହବ, ଆରେ ନିଶ୍ଚୟ ହବ। ଆରେ, ଏଇଟା ପୁରା ବିଦେଶୀ ରୋଗ। ଆରେ, ବିଦେଶୀ ଲୋକ ଲୋକକୁ କାବୁ କରିବନି, କଣ ଆମ ଗାଁ ଲୋକକୁ କାବୁ କରିବ? ଆରେ, ବ୍ରିଟେନ କୋଉଠି, ଆମ ଗଞ୍ଜାମ ଜିଲ୍ଲା କୋଉଠି? ଆରେ, ଆମ ସରକାର ପୁରା ଘୋଷଣା କରିଛନ୍ତି ଚକ ଅଖ ସବୁ ବନ୍ଦ। ହଁ, ହେଲା। ଆରେ, କହୁନା ରୋଗ ଆମ ଗାଁରେ ପଶିବ କେମିତି କହିଲୁ? ଆଉ କେହି ତ କୁଆଡ଼େ ତ ଯିବା ଆସିବା ନାହିଁ, ଆରେ ଏଇ ରୋଗ ହବ କେମିତି? ହେଲେ ମଉସା, ଏବେ ଆମ ଜିଲ୍ଲାର ଅନେକ ଲୋକ ଆରେ ସୁରାତରେ ପରା ଅଛନ୍ତି, ଆଉ ସେମାନେ ଯଦି ଏଠାକୁ ଚାଲି ଆସନ୍ତି? ଆସିବେ କାହିଁକି? ଆସିବେ ସେମାନେ କାହିଁକି ଆସିବେ? ହଲୋ ମାଷ୍ଟ୍ରେ, ଆରେ ଏଇ ଯାଇ ତ ଆମ ଗାଁକୁ ଆସୁନଥିଲେ, ଏବେ କାହିଁ ସେମାନେ ଆମ ଗାଁକୁ ଆସିବେ? କୁହ ସେ କଥା। ଯଦି ଆସିବେ, ଏଇ ଗାଁ ମାଟି ତାଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ବନା। ବାସ୍। ଆରେ, ସରକାର ଯେମିତି ତାଙ୍କର ଆସିବାର ବ୍ୟବସ୍ଥା କରିଛନ୍ତି, ଆଉ ସେପରି 14 ଦିନ ତାଙ୍କେ ରହିବାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଆରେ, ଖାଲି ସେତିକି ନୁହଁ, ବିଭିନ୍ନ ଜାଗାରେ ସଂଘରୋଧର କେନ୍ଦ୍ର ଖୋଲା ଯାଇଛି, ଆଉ ସେମାନେ ସେଇ ସଂଘରୋଧର କେନ୍ଦ୍ର 14 ଦିନ ରହିବେ, ତାପରେ ଘରକୁ ଯିବେ। ସେମାନଙ୍କର ପରୀକ୍ଷା କରାଯିବ, ଆଉ ଯଦି ରୋଗ ବାହାରେ ମେଡିକାଲକୁ ଚିକିତ୍ସା ପାଇଁ ଯିବେ, ଆଉ ସୁସ୍ଥ ଥିଲେ 14 ଦିନ ପରେ ଘରକୁ ଫେରିଯିବେ। ଓହୋ ଭଗବାନ, ଏତେ ସବୁ ବ୍ୟବସ୍ଥା ହେଇଛି ନାଇଁ? ହଉ, ଦେଖାଯାଉ କ'ଣ ସବୁ ଘଟୁଛି। ଏଇ ଚାଲ ରବି, ଆମେ ଘରକୁ ଯିବା। ହଁ, ମୁଁ ମଧ୍ୟ ସ୍କୁଲକୁ ଯାଉଛି। ଆଉ ରହିଲି ଆଜ୍ଞା, ନମସ୍କାର। ହଁ, ନମସ୍କାର, ନମସ୍କାର ମଉସା। ନମସ୍କାର। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। କିଏ ଗଲା ସେ ବୋଟରେ? ପୁଣି ସମୁଦ୍ର ଧଡ଼ା ପାଖରେ କ'ଣ ହେବ ସେ କଥା ସେମାନେ ମନ ମଉସା। ପୁଣି ଆସୁଛନ୍ତି 200 ଲୋକ। ଓ ମଉସା। ଓ ମଉସା, ହଁ, କଣ ହେଲା? ଆଉ ହବ? କାହିଁକି ସକାଳଟାରୁ ଘରକୁ ଘର ଘର ଘଡୁ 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 ପଇଁତରା ମାରୁଛ ଯେ? ହଁ, ଆରେ କହୁନ କାହିଁକି ଯେ? ଆରେ, କଣ କହିବି? କଣ ତୁ ଜାଣିନୁ, ବସରେ 200 ଲୋକ ଗାଁ ଫେରୁଛନ୍ତି ସୁରାଟରୁ। ଆରେ ଜାଣିଛୁ, ଆମ ଜିଲ୍ଲାରେ ଦୁଇଟି କରୋନା ବାହାରିଛି। ଆଉ ସେମାନେ ଆସିଲା ପରେ ଆମ ମୂଲକଟା ଏମିତି ବିଗାଡ଼ି ଦେବେ, ତା ଅବସ୍ଥା କଣ ହବ ତୁ ସେ କଥା କହିବି? ଜାଣିଛୁ, କିଏ କହୁଥିଲା ସେମାନେ ଏବେ ଆସିବାକୁ? ଖାଲି ସେତିକି ନୁହଁ ମଉସା, ଏ ଯୋଉ ସୁରତ ଫେରନ୍ତା ମାନେ ବସରେ ଆସୁଥିଲେ, କଳିଙ୍ଗା ଘାଟିରେ ବସ୍ ପାଲଟି ଯାଇଛି। ଭଲ ହେଲା। ଆରେ, ବସଟା ପାଲଟି ହେଲା, ଭଲ ହେଲା। ଏବେ ନାମ ନିଅନ୍ତୁ। କିଏ ନାମ ନବ ମଉସା? ସାର୍ ନମସ୍କାର। ହଁ, ନମସ୍କାର। ହଇଓ ମାଷ୍ଟ୍ରେ, ଆରେ ଦେଖିଲ ତ ଆମ ପ୍ରବାସୀ ଓଡ଼ିଆ ମାନେ କେମିତି କାରନାମା କଲେଣି? କଣ ହେଇଛି ମଉସା? ଆଉ କଣ ନ ହେଇଛି ସେ କଥା କହୁନା। ଆରେ ମଉସା, କିଏ କଣ କଲା ଟିକେ ଖୋଲିକି କହୁନ। କାଇଁ, ଆପଣ କଣ ଜାଣିନାହାନ୍ତି କି ସାର୍? ଏଇ ସୁରତ ଫେରନ୍ତା ଲୋକମାନଙ୍କ ମଧ୍ୟରୁ ଗଞ୍ଜାମରେ ପୁରା ଦୁଇଟା କରୋନା ବାହାରିଲାଣି ଏଠି। ପୁଣି ବସ୍ ଓଲଟି ପଳେଇଲି ସେଇପଟେ। ହଁ। ବୁଝିଲ ମାଷ୍ଟ୍ରେ, ତମେ ସିନା ସ୍କୁଲରୁ ଯାଉଛ ଆସ ସିନା, ହେଲେ ଗଞ୍ଜାମ ଜିଲ୍ଲା ବିଷୟରେ ତ ଟୋଟାଲ ତମ ଧାରଣା ନାହିଁ। ଠିକ ତ। ହେଲେ ମଉସା, ଏ ମୁଁ ତ ଏ ଖବର ଆଗରୁ ଜାଣିଛି। ଆଚ୍ଛା। ହଁ, ଆଉ ଟିଭିରେ ମଧ୍ୟ ନ୍ୟୁଜରେ ଦେଖାଉଥିଲା। ହଁ, ଦେଖିଲ। ତା ଛଡ଼ା ଏଥିରେ ବ୍ୟସ୍ତ ହେବାର କଣ ଅଛି? ହଁ, ମାନେ ଆମ ଜିଲ୍ଲାରେ ଦିଟା କରୋନା ବାହାରିବା ଯୋଗ୍ୟ ଖବର ନୁହଁ, କିନ୍ତୁ ଏଥିରେ ବ୍ୟସ୍ତ ନ ହୋଇ ଅଧିକ ସଜାଗ ହବା ଦରକାର। ଓହୋ, ରଖ ହେ ତମର ସଜାଗ ବଣିଆ। ଆରେ, ଆମେ ତ ଏଠି 2 ମାସ ହେଲା ପୁରା ସଜାଗ ଥିଲୁ। ଆରେ, ଆମ ମୂଲକ, ଆମର ଏ ଜିଲ୍ଲା ପୁରା ହସୁଥିଲା। କେତେ ଭଲ ଥିଲା। ଆମ ଜିଲ୍ଲାରେ ଗୋଟିଏ ବୋଲି କରୋନା ନଥିଲା। ଆଉ ଏଇ ଏଇ ସୁରତ ଫେରନ୍ତ ମାନେ ଯୋଉଦିନ ଆମ ଗାଁ ମାଟିରେ ପାଦ ଦେଲେ, ତାଙ୍କ ଯୋଗୁଁ ଆମ ଗାଁ ଆମର ଖାତା ଖୋଲିଲା, ସତ୍ୟାନାଶ ହେଇଗଲା। ହ୍ୟାଲୋ, ହଁ ହଁ, ମୁଁ ମାଷ୍ଟର କହୁଛି। ନବୀନ, ନବୀନ, ଏ ନବୀନ ପିଅନ, କ'ଣ ହେଲା କିରେ? ସତରେ ହେଉଛି ରେ? ଓହୋ ହୋ, ଖାଇବା ଫୋପାଡ଼ି ଦେଲେ? ଓହୋ ହୋ, ହଉ ହଉ, ତୁ ହଉ, ତୁ ବ୍ୟସ୍ତ ନା, ମୁଁ ଯାଉଛି। କ'ଣ ହେଲା କି ସାର୍? ହଉ ହଉ, ତୁ ବ୍ୟସ୍ତ ନା, ତୁ ସେଇଠି ଥା, ମୁଁ ଯାଉଛି। ହଁ, ହଉ ହେଲା। କ'ଣ ହେଲା କି ସାର୍? ସାର୍, କିଏ ଖାଇବା ଫୋପାଡ଼ିଲା? କ'ଣ ଆଉ କହିବି? ହଁ, କାଲି ରାତିରେ 60 ଜଣ ପ୍ରବାସୀ ଆଣିକି ମୁଁ କ୍ୱାରେଣ୍ଟାଇନ୍ରେ ରଖିଥିଲି। ଆରେ, ସେମାନଙ୍କୁ ଗୋଟେ ଖାଇବାର ବିଳମ୍ବ ହେଇଗଲା ବୋଲି ସେମାନେ ଖାଦ୍ୟ ସବୁ ଫୋପାଡ଼ି ଦେଲେ। ବାସ୍, ଜାଣିଲ? ଆରେ, ଟୋଟାଲ ଅପଦାର୍ଥ ଗୁଡ଼ାକ। ଆଉ ସେ ସେ କରିବି ନା ଆଉ କିଏ କରିବ? କ'ଣ ବଢିଆ ହେଇଛି, ବହୁତ ବଢିଆ ହେଇଛି। ଏବେ ଥର ଦେଖ ମାଷ୍ଟ୍ରେ, ଏଇ ସୁରତ ଫେରନ୍ତା ମାନେ ଆଉ କ'ଣ କାରନାମା କରୁଛନ୍ତି, ଏବେ ବି ତମେ ଜଳ ଜଳ ହେଇ ଦେଖିବ। ନାମ ନିଅ, ନାମ ନିଅ। ଛି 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 ଛି, ସେଇମାନଙ୍କର ଜମା ନାଦ ନାହିଁ। ହଉ, ଠିକ ଅଛି, ଠିକ ଅଛି, ମୁଁ ଆସୁଛି। ହଁ, ମୁଁ ଆସୁଛି ସାର୍। ହଉ। କ'ଣ ହେଇଛି ଦେଖିବାର ହଉ ମାଷ୍ଟ୍ରେ। ଆସୁଛି। ହଁ। ହଉ ହଉ। ହଉ, ଯାଅ। ସାରେ। ଯାଅ, ହେଇଠି ଗଲାବେଳେ ବାଟରୁ ସେମାନେ ଛେନା, ରସଗୋଲା, ଏପଲ ଧରି ଦବ। ଆରେ, ତାଙ୍କ ପେଟ ପୁରା ଖାଇବାକୁ ଦବ, ନାମ ନେବ। ଆରେ। ହଁ। ଥାଉ। ଏ ରବି, ଚାଲ ଆମେ ଯିବା। କୁଆଡ଼େ? ସ୍କୁଲକୁ? ମୁଣ୍ଡ କୋଉଠି? ଆରେ, ଘରକୁ ଯିବା ସାର୍। ଅକାଳ ବ୍ୟାଧିରେ ଥରିବ ମେଦିନୀ, କୂଳ କୂଳ ହେବେ ମଢା, ମୂର୍ଖ ଜନବାଣୀ ତୀକ୍ଷ୍ଣ ହେଇଯିବ, ସାଧୁ ସନ୍ତ ହେବେ ଜଡ଼ା। ମଉସା। ଆଁ? ମଉସା। କାହିଁକି ରେ ବକ କହୁଛୁ? ରୁହ। କରୋନା ଆକ୍ରାନ୍ତ ଆମ ଗଞ୍ଜାମ ଜିଲ୍ଲାରେ 200 ଟପିଲା। ହଁ, ମୁଁ ତ କଣ କହୁଥିଲି ଏକିନା? ମୁଁ ଏଇଗୁଡ଼ା କଣ କହୁଥିଲି? ଏ ଶୁଣ। ଆଉ କଣ କହୁଥିଲି? ଏ ରୁହ। ଆମ ରାଜ୍ୟରେ ପ୍ରଥମ। ଆମ ରାଜ୍ୟରେ? ହଁ ବା। ଗଞ୍ଜାମ ଜିଲ୍ଲା ପ୍ରଥମ? ଛାଡ଼ ସେ କଥା, ଆମ ମୁଣ୍ଡ ଗରମ ଫେର, ମୁଁ ଗରମ ଗରମ ଲାଗୁଛି। ଯାହା ହେବାର ଥିଲା, ଏ ସବୁ ସବୁ ସେଇ ସୁରତ ଫେରନ୍ତା ଯୋଗୁରୁ ଏଇ ଘଟଣା ଆଜି ଆମ ଗଞ୍ଜାମ ଜିଲ୍ଲା ଘଟିବାକୁ ଯାଉଛି। ବାସ୍। ସେ ଆମ ଜିଲ୍ଲାର ନାଁ ପୁରା ପାଣିରେ ବୁଡେଇ ଦେବେ, ମାଛ ପାଣିରେ ବୁଡେଇ ଦେବେ। ଆଚ୍ଛା ମଉସା, ତମେ ସବୁବେଳେ ସେ ସୁରତ ଫେରନ୍ତାଙ୍କ ଉପରେ ରାଗ କାହିଁକି? ଆଉ କଣ ଫୁଲ ଚନ୍ଦନୀ କଣ ଆଳତି ଉଠେଇ ଦିଅନ୍ତି? ଆଉ ଯାହା ସବୁ ଆମ ଜିଲ୍ଲାରେ ଯୋଉ ଘଟଣା ମାନେ ଘଟି ଚାଲିଛି, ଏଇ ସବୁ ସୁରନ୍ତ ଫେରନ୍ତା ପାଇଁ। ବାସ୍। ଆରେ, ସେମିତିରେ ତ ଲାଗିବ ମୋର ସ୍ୱାଭାବିକ। ଆଚ୍ଛା ମଉସା, ମୁଁ ଗୋଟେ କଥା କହିବି। ଆଉ କୋଉଟା ବାକି ରହିଛି ତ ମତେ ଆଉ କହିବ କହିଲ? ଏଇ ଆମ ଗାଁ ପିଲା ମଦନ, ଆରେ ମଦନ ବା। ଓ, ଆମ ସେଇ ବଡ ସାହି ମଧୁ ସାହୁର ସାନ ପୁଅ ମଦନ? ହଁ, ସେଇଆ। ହଁ, ସେ ଛୋଟବେଳ ଭାରି ବକଟେ ପିଲା ହେଇଥିଲା। ଭାରି ଚଗଲା ଥିଲା। ଆଉ ସେ ପୁଣି କୁଆଡେ ଆମ ସୁରାଟରେ ରହୁଛି। ହଁ, ସେ ସୁରାଟ ନା? ଏଇ ତାର କଣ ହେଲା ବାଟରେ? ସେ କଣ ଆମ ଗାଁକୁ ଚାଲି ଆସିଲେ କି? ମଦନ କଣ ହେଲା କି ସାର୍? ଆରେ ନାଇଁ ନାଇଁ ନାଇଁ, ସିଏ ଆସିନାହିଁ, ସିଏ ସୁରାଟରେ ଅଛି। କଣ ହେଲା ସେଠୁ? ଆଉ ସେଟା ଅଛି ସୁରଟ, ତା କଥା ଉଠିଲା କାହିଁକି ଏଠି? ହଠାତ୍ କାହିଁ ତା କଥା ମନେ ପଡିଗଲା? ରୁହ, କଣ କହୁଛନ୍ତି ସାର୍? ଗତକାଲି ରାତିରେ ମତେ ସେ ଭିଡିଓ କଲ୍ କରିଥିଲା। ହଁ। ଆଉ ଆମର ଗାଁ କଥା ମଧ୍ୟ ସେ ପଚାରୁଥିଲା। ଦେଖିଲ? କଥା ଏବେ ତା ଗାଁ କଥା ମନେ ପଡିଲା ନାଇଁ? ସେପରି ନୁହଁ ମଉସା। ଆଉ କେମିତି? ଆରେ, ସେ ପ୍ରାୟ ମତେ କଲ୍ କରେ ଆଉ ସବୁବେଳେ ମତେ ଗାଁ କଥା ହିଁ ପଚାରେ। ଆମ ଗାଁ ଲୋକଙ୍କର କଥା ସେ ଭଲ ମନ୍ଦ ବିଷୟ ପଚାରୁଥାଏ। ଗାଁକୁ ତ ଆସିବାର ନାଁ ଧରୁନି, ଆଉ ଏ ଗାଁ ଲୋକ କଥା ପଚାରୁଥିଲା। କାହିଁକି ସେ ପଚାରୁଥିଲା? କାହିଁକି ପଚାରୁଥିଲା ସେ? କଣ ହେଇଛି ଆମ ଗାଁ? ଆରେ, ଆମେ ସମସ୍ତେ ତ ଭଲରେ ଅଛୁ। ମଉସା, ଆରେ ଏ କଥା କାହାକୁ କହୁଛନ୍ତି? ମାନେ ମୁଁ ମାନେଟା ବୁଝିପାରୁନ? ନା। ଆରେ, ଏଠି ଥମୁକଉଛ କାହିଁକି ବା? ମାନେ ଏବେ ଯାହା ତମେ ସବୁ ବକ ବକ ହେଇ କହିଲ, ଆମେ ଭଲରେ ଅଛୁ, ଆମେ ଏମିତି ଅଛୁ, ସେମିତି ଅଛୁ, ସେଇ କଥା କୁହ। ସେଇ ମଦନ କଥା କହୁଥିଲି। ଚୁପ୍। ହେଇଟି ମାଷ୍ଟ୍ରେ, ତାକୁ କହିଦବ ଆମେ ସବୁ ଏଇଟା ଭଲରେ ଅଛୁ। ବାସ୍। ଆମ ମୂଲକ ବି ଶାନ୍ତିରେ ଅଛି ଓ ଆମେ ସମସ୍ତେ ସୁସ୍ଥରେ ବି ଅଛୁ। କାହିଁ ଆପଣ ନିଜେ କହିଦେଉଛନ୍ତି ମଉସା? ହଁ। ଏଇ ଭିଡ଼ିଓ କଲ୍ କରୁଛି, ରୁହନ୍ତୁ। ସିଏ ଆପଣଙ୍କ ସହ କଥା ହବ ବୋଲି କହୁଥିଲା। ଥାଉ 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 ଥାଉ, ବାସ୍ ଥାଉ। ଥାଉ କ'ଣ? ନା ନାଇଁ, ଥାଉ କ'ଣ? ପିଲାଟା ଏତେ ଦୂରରେ ଅଛି, କଥା ଦିପଦ ହେବ ବୋଲି କହୁଛି, ଅଥଚ ତମେ ମନା କରୁଛ। ସାରେ, ଆପଣ ଫୋନ ଲଗେଇଲେ। ଏଇଠି ମଦନ ଫୋନ ଲାଗିଲା ଆଉ। ହଁ? ଭିଡ଼ିଓ କଲ୍ ଆଉ ଦେଖେ। ଆରେ, ସାର୍ ଫୋନ୍ କରୁଛନ୍ତି ଗାଁରୁ। ସାର୍ ନମସ୍କାର। ହଁ, ନମସ୍କାର। ଏଇ ଏଇ ରତନୀ ମଉସା ପାଖରେ ଅଛନ୍ତି। ହଁ, କଥା ବୋଲି କହୁଥିଲୁ ପରା। ଏଇ ନେ ନେ ନେ, କଥା ନିଅ, ସାର୍ଙ୍କୁ ଦେଇଦିଅ। ତମେ ଟିକେ କଥା ହେଇଯାଅ। ଆରେ ମଦନ। ତ ଭାଇ ନମସ୍କାର। ହଁ, ଭଲ ଅଛୁ? ନେ, ମଉସା ସହିତ କଥା ହେ। ମଉସା ନମସ୍କାର। କେମିତି ଅଛନ୍ତି ମଉସା? ଆଉ ଆମ ଗାଁରେ ସବୁ ଖବର କ'ଣ? ହଇରେ ମଦନ, ଏ, ତୁ ଭୁଲିଗଲୁ କିରେ ଗାଁ ମାଟିକୁ? ସେପରି କିଛି ନୁହେଁ ମଉସା। ଗାଁକୁ କ'ଣ କେବେ ଭୁଲି ହବ କି? ଆଉ ଆପଣ ସବୁ କେମିତି ଅଛନ୍ତି ମଉସା? ସମସ୍ତେ ଭଲରେ ଅଛୁ। ଆରେ, ତୋ ଖବରଟା କ'ଣ କହିଲୁ ଆଗ? ଆରେ, ସୁରତ ଖବର କ'ଣ କିରେ? ହଁ। ମୁଁ ମଧ୍ୟ ଏତେ ସୁବିଧାରେ ଆଉ ଭଲରେ ଅଛି ମଉସା। ସାବାସ। ଆରେ, ଏଇ ଟିକି ଆଗରୁ ମୁଁ ତ ଅନେକ ଥର, ଅନେକ ବାର ତ ମୁଁ ଶୋଧୁଥିଲି। ହେଲେ ଦେଖିବାକୁ ଗଲେ ତୁ ହିଁ ବୁଦ୍ଧିମାନ। ଆରେ, ତୋ ଠାରୁ ଏଇ ସୁରନ୍ତ ଫେରିଲା ଟୋକାମାନେ କିଛି ଶିଖିବାର ଥିଲା। ହଁ ହଁ ଆରେ, ଏଠି ଛତୁ ଫୁଟିଲା ବୋଲି କରୁଣା ରୋଗ ଧରି ଆରେ ହଜାର ହଜାର ଓଡ଼ିଆ ପ୍ରବାସୀ ଆମ ଜିଲ୍ଲାକୁ ଆସୁଛନ୍ତି। ଆରେ, ସେମାନେ ସବୁଠାରୁ ଟୋଟାଲ ମୂର୍ଖ କୋଠିକାର। ଆରେ, ସେମାନେ ତୋ ଭଳି ଚାଲାକି ନୁହନ୍ତି। କିନ୍ତୁ ସେମାନେ ମୂର୍ଖ ବି ନୁହନ୍ତି ମଉସା। ଆରେ ବାପ, ଆରେ ସେମାନେ ମୂର୍ଖ ହେଇ ନଥିଲେ, ଏଇ ତମ ମାଷ୍ଟରଙ୍କର ସ୍କୁଲ ହେଇଥିବା ଏ ସଙ୍ଗରୋଧ କେନ୍ଦ୍ରରେ ଖାଦ୍ୟକୁ ଫୋପାଡ଼ି ନଥାନ୍ତେ। ଏ ଓଡ଼ିଆ ପିଲା ଦି କିନ୍ତୁ ଓଡ଼ିଆ ପିଲା ହିଁ ଆମ ଓଡ଼ିଆ ମୂଲକକୁ ଏମିତି ଅପମାନ କରିବା କଣ ଠିକ ଥିଲା? ଦେଖନ୍ତୁ ମଉସା, ଯଦି ଆମ ରାଜ୍ୟ ସରକାର ପ୍ରଥମରୁ ହିଁ ଆମ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ରାଜ୍ୟରେ ହିଁ ଆମର କର୍ମକ୍ଷେତ୍ରର କିଛି ବ୍ୟବସ୍ଥା କରିଥାନ୍ତେ, ତେବେ ଏ ଅସୁବିଧାର ସମ୍ମୁଖୀନ ମୂଳରୁ ହିଁ ହେଇନଥାନ୍ତା। ଆଉ ସେଇଥିପାଇଁ ଏଇ ସୁରଥରେ ପ୍ରାୟ 5 ଲକ୍ଷରୁ ଅଧିକ ଓଡ଼ିଆ ଏଠି ଦାଦନ ଖଟୁଛନ୍ତି। ଆଉ ସେଥିରୁ ପ୍ରାୟ ଅନେକ ଲୋକ ଦିନ ମଜୁରିଆ ଭାବରେ ନିଜର ପେଟ ପୋଷୁଛନ୍ତି। ମଉସା, ଏବେ ପ୍ରାୟ 2 ମାସ ହେଲାଣି ଲକଡାଉନ ପାଇଁ ସେମାନେ କାମକୁ ମଧ୍ୟ ଯାଇପାରୁନାହାନ୍ତି। ଆଉ ଯେତିକି ଯାହାର ସଞ୍ଚୟ ଥିଲା, ସବୁ ସରିଗଲାଣି ସେମାନଙ୍କର। ଏଠିକାର ସରକାର ଏଠିକାର ଲୋକଙ୍କ କଥା ବୁଝିପାରୁନି, ଆଉ ଆମ କଥା କ'ଣ ବୁଝିବ? ଆଉ ତାପରେ ମଉସା, ସେମାନେ ଏମିତି ଭୋକ ଉପାସରେ ଆଉ କେତେ ଦିନ ରହିଥାନ୍ତେ କହିଲ? ଯେଉଁ କମ୍ପାନୀରେ ସେମାନେ କାମ କରୁଥିଲେ, ସେଠାକାର ମାଲିକମାନେ ହାତ ଟେକିଦେଲେ। ମଉସା, ଆଉ ଗୋଟେ କଥା ଜାଣିଛନ୍ତି? ଏଠି ଗୋଟେ ଛୋଟିଆ ରୁମ୍ରେ 10 ଜଣ ଲୋକ ରହୁଛନ୍ତି। ପାଞ୍ଚ ଶୋଇଲେ ଆଉ ପାଞ୍ଚ ଯାଉଛନ୍ତି କାମ କରିବାକୁ। ସେମାନେ ପୁଣି ଆସିଲେ ଏଇ ପାଞ୍ଚ ଯାଉଛନ୍ତି ପୁଣି କାମ କରିବାକୁ। ଏପରି କଷ୍ଟରେ ସେମାନେ ଆଗରୁ ରହୁଥିଲେ, ଆଉ ସେଥିରେ ପୁଣି ତାଙ୍କର କିଛି ଅସୁବିଧା ହେଉନଥିଲା ମଉସା। ହେଲେ ଏବେ ଖାଇବାକୁ ଦି ମୁଠା ନ ମିଳିବାରୁ ସେମାନେ ବାଧ୍ୟ ହେଇ ଆମ ରାଜ୍ୟ ସରକାରକୁ ଅନୁରୋଧ କଲେ। ଅନ୍ତତଃ ଏଠି ଭୋକରେ ମରିବା ଅପେକ୍ଷା ନିଜ ମାଟିକୁ ଯିବା ପାଇଁ ସେମାନେ ପସନ୍ଦ କଲେ। ଏଥିରେ ଖରାପ କ'ଣ ରହିଲା ମଉସା? ହଁ, ଏମିତି କଥା ତାହେଲେ। ତୋ କଥା ବି ଠିକ। ହେଲେ ହେଲେ ଏଠାକୁ ଆସି ଏମିତି ବଦମାସ କରିବାର କ'ଣ ଦରକାର ଥିଲା? ଆସ ଖାଇବାକୁ କରୁଛନ୍ତି କ'ଣ ସେ ଭିଡ଼ିଓ? ଟିକିଟକ ଟିକିଟକ। ହଁ, ସେ ଟିକିଟକ କରି ଏ ଗୋଟେ ଆମ ଇଲାକାରେ ମାନେ ଗୋଟେ ଠିଆ ପାଲା ସୃଷ୍ଟି କରିଦେଲେଣି। ଏଇ ଯାହା ସବୁ ଏମାନଙ୍କ କାରନାମା, ମୁଁ ନିଜେ ଖୋଦ୍ ଟିଭିରେ ଦେଖୁଛି। ଆରେ, ସେ କ୍ୱାରେଣ୍ଟାଇନରେ ଡ୍ୟାନ୍ସ କରୁଛନ୍ତି। ତୁ କହିଲୁ କି? ତୁ ଏଇ ଯେ ସଣ୍ଡ ପଡୁଛୁ କି? ଆରେ। ହଁ। ମଉସା, ସମସ୍ତେ ସେପରି କରୁନାହାନ୍ତି ମଉସା। ଏଇ କେତେକ ହାତ ଗଣତି ଆମ ଭାଇମାନଙ୍କ ମୂର୍ଖାମି ପାଇଁ ଆଜି ସବୁ ପ୍ରବାସୀ ଓଡ଼ିଆମାନଙ୍କର ନାଁ ଖରାପ ହେଉଛି। ଆଉ ମଉସା, ଟିଭିରେ ତ ଏହା ବି ଦେଖାଉଛି, ସେମାନେ କିପରି ସଙ୍ଗରୋଧରେ ରହି ସେଠାକାର ବଗିଚା ମାନଙ୍କରେ ସଫା କରୁଛନ୍ତି, ଚିତ୍ର ଆଙ୍କୁଛନ୍ତି, ଗଛରେ ପାଣି ମଧ୍ୟ ଦେଉଛନ୍ତି, ଗଛ ଲଗାଉଛନ୍ତି, ଏପରି ଅନ୍ୟାନ୍ୟ ଭଲ କାମ ସବୁ କରୁଛନ୍ତି। ଏଇସବୁ ତ କେଉଁ ମିଡ଼ିଆ ଦେଖାଉନି। ଆଉ ଆପଣ ତ ସବୁ ନେଗେଟିଭ୍ ଜିନିଷ ହିଁ ଦେଖୁଛନ୍ତି ମଉସା। ମଉସା, ପ୍ରାୟ ସୁରତ ଫେରନ୍ତା ଲୋକ ସବୁ ଠିକ୍ରେ ଅଛନ୍ତି। ଆଉ କେତେକ ହାତ ଗଣତି ଲୋକମାନଙ୍କ ପାଇଁ ଆମ ରାଜ୍ୟର ଲୋକମାନେ ନିଜର ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ଘୃଣା କରୁଛନ୍ତି। ଆଉ ଆପଣ ମଧ୍ୟ ସେମାନଙ୍କ ଠାରୁ ଜଣେ। ମଉସା, ଏ ମଉସା। କ'ଣ ହେଲା? ମଉସା, ଆରେ ମଉସା, କ'ଣ ହେଲା ମଉସା? ଏ, ତୁ ସତ କଥା କହୁଛୁ ରେ? ତୁ ସତ, ତୁ ସତ କଥା କହୁଛୁ, ଏକଦମ ଠିକ କଥା କହୁଛୁ। ମୁଁ ନିଜ ଲୋକକୁ ଭଲ ପାଇବା ନିଶା ପ୍ରବାସୀ ଓଡ଼ିଆକୁ ଘୃଣା ଚକ୍ଷୁରେ ଦେଖୁଥିଲି। ତୁ ଆଜି ମୋ ଆଖି ଖୋଲି ଦେଇଛୁ ରେ ବାବା, ତୁ ମୋ ଆଖି ଆଜି ଖୋଲି ଦେଇଛୁ। ତମେ ଏମିତି ଅଧୈର୍ଯ୍ୟ ହଉଛ ନା? କଣ ହେଇଥାନ୍ତି ରେ ବାବା ମାଷ୍ଟ୍ରେ, ମୋର ଧୈର୍ଯ୍ୟର ପଥର ବନ୍ଧ ଭାଙ୍ଗିଗଲା। ତମେ ମଦନ ସହିତ କଥା ହୁଅ। ହଉ ମଉସା, ହଉ। ମୋର ଧୈର୍ଯ୍ୟ ନାହିଁ ମାଷ୍ଟ୍ରେ, ମୋର ଧୈର୍ଯ୍ୟ। ମଉସା, ହେଲା ହେଲା। ମଉସା, ଆପଣ ଏମିତି ଅଧୈର୍ଯ୍ୟ ହେଲେ ହବ? କାହିଁ କାନ୍ଦୁଛ କହିଲ? ମୁଁ କେତେ ଖରାପ ଭାବୁଥିଲି ଏଇ ପ୍ରବାସୀ ଓଡ଼ିଆ ମାନେ, ସେମାନଙ୍କ ଦୁଃଖ କଥା ଭାବିଲେ ମୋ ଆଖିରୁ ଲୁହ ଝରି ପଡୁଛି ରବି, ମୋ ଆଖିରୁ ଲୁହ ଝରି। ତମେ ବି ନା। ଆରେ ସାର୍, ମଉସାଙ୍କର କ'ଣ ହେଲା? ସେ କ'ଣ କାନ୍ଦା କାନ୍ଦି କରୁଛନ୍ତି ନା କ'ଣ? ହଉ ମଦନ, ମଉସା ପୁରା ଭାବ ବିହଳ ହେଇଗଲେ ବୁଝିଲା। ହଉ ମୁଁ ରଖୁଛି। ହଉ ଠିକ ଅଛି ସାର୍, ଆପଣ ମୋତେ ପରେ କରନ୍ତୁ। ରହୁଛି ସାର୍, ନମସ୍କାର। ହଁ, ମୁଁ ଆଉ ଟିକେ ପରେ ଫୋନ କରୁଛି। ହେଲା, ଏ ସମୟ କାନ୍ଦିବାର ସମୟ ନୁହେଁ ମଉସା। ଆପଣ ଏପରି ଭାଙ୍ଗି ପଡ଼ିଲେ ଚଳିବ? ତମେ ତମେ ସତ କହିଲ ମାଷ୍ଟ୍ରେ, ସତ କହିଲ। ଏଇ ମହାମାରୀକୁ ହରାଇବାକୁ ହେଲେ ଆମ ସମସ୍ତଙ୍କୁ ଏକ ଏକତା ହିଁ ବଳ। ତେଣୁ ଆମେ ସମସ୍ତେ ମିଶିକରି ଏଇ ମହାମାରୀକୁ ଆମେ ହରାଇବା। ନିଶ୍ଚୟ ହରାଇବା, ନିଶ୍ଚୟ ହରାଇବା। ହେଲେ ଏବେ କଣ କରିବା କୁହ? କିଛି ନହେଲେ ସର୍ବପ୍ରଥମେ ଆମେ ପ୍ରଚାର କରିବା। ଠିକ କଥା। ସର୍ବପ୍ରଥମେ ଏକ ନମ୍ବର ହେଲା ସାମାଜିକ ଦୂରତା ରକ୍ଷା। ଏ ରୁହ ରୁହ ରୁହ, ପ୍ରଥମେ ମୁଁ ହେଇଯାଏ। ହଁ ହେଲା। ଆଉ ଦୁଇରେ ଆମେ ସମସ୍ତଙ୍କୁ ଅନୁରୋଧ କରିବା, ଆଉ ତିନିରେ ହାତକୁ 20 ସେକେଣ୍ଡ ଯାଏ ବାରମ୍ବାର। ହେଲେ ମଉସା, ଆଉ ସେ ସୁରତ ଫେରନ୍ତାକୁ ଆଉ ଗାଳି ଦବନି ତ ମଉସା? ଆମ ଗାଁର ମଉସା ତ ସୁରତା ଫେରନ୍ତାକୁ ଆଉ ଏମିତି କେବେ ଭାବିବେନି। ଆଉ ଆପଣ, ଆପଣଙ୍କୁ ମଧ୍ୟ ଏଇ କ୍ଷୁଦ୍ର ଭିଡିଓ ମାଧ୍ୟମରେ ଅନୁରୋଧ କରୁଛୁ, ଥରେ ସେମାନଙ୍କ ଜାଗାରେ ନିଜକୁ ରଖି ଦେଖନ୍ତୁ। ସେମାନେ ବି ଆମର ନିଜର, ଆଉ ଆପଣମାନେ ଠିକ ଅନୁଭବ କରିବେ ସେମାନଙ୍କର ଦୁଃଖ। ତେବେ ଆସନ୍ତୁ ଆମେ ସମସ୍ତେ ଏକ ହବା ଆଉ ପୂର୍ବ ପରି ପରସ୍ପରକୁ ଭଲ ପାଇବା। ତେବେ ଯାଇ ଏ କରୋନାକୁ ଆମେ ହରାଇ ପାରିବା।